ଅକ୍ସିଜେନ ଅମ୍ଳଜାନ ଭିତରେ କ'ଣ ଡିଫରେନ୍ସ? କରେଇଦେଲି, ଆସିଲେ ଦରମା ଦେଇଦେବୁ ମାସକୁ ମାସ। ଆଜି ପୁରା ମାନେ ସକାଳେ ଏବେ ଆକ୍ଚୁଆଲି 7ଟା ଖଣ୍ଡେ ହେଇଛି, କାହିଁକି ନା ଆଜି ଗୋଟେରେ ଜଏନିଂ, ତ ମୁଁ ଯାଏ ସବୁବେଳେ 10:30 11ଟାରେ, ତ ଆଜି ଆମକୁ 8ଟାରେ ଯିବାକୁ ପଡ଼ିବ, କାରଣ ତା ଇଣ୍ଡକ୍ସନ 8:30ରେ ଅଛି, 9ଟାରେ ଅଛି, ତ 8:30ରେ ତାକୁ ପହଞ୍ଚିବାକୁ ପଡ଼ିବ। ସେ ରୋଷେଇ ସବୁ ସାରି ଦେଇଛି, ତ ବାସ୍ ପୋଟଳ କରୁଥିଲା ଏବେ, ପୋଟଳ ରସା। ମୁଁ କହିଲି ତୁ ଯା ରେଡ଼ି ହେଇଯା, କାହିଁକି ନା ସେଇଟା ଟାଇମ୍ ଲାଗିବ, ତ ସେ ସେପଟେ ରେଡ଼ି ହେଉଛି, ମୁଁ ବି ଗାଧେଇନି ପର୍ଯ୍ୟନ୍ତ, ସେ ସବୁ ଗାଧେଇ ଦେଇଛି, ସବୁ ତାର କାମ ସରିଯାଇଛି, କେବଳ ଖାଇବୁ ଯିବ ଫାଷ୍ଟ ଜବ୍ ଆଜି। ଜଏନିଂ ମାନେ ଜାଣିପାରୁଥିବେ କେବଳ ଏକ୍ସାଇଟେସନ ଭିତରୁ ଥିବ ତାର, ମୋର ନୁହଁ, ମୋର ବି ଥିଲା, ମୁଁ ଏତେ ଜଏନ୍ କରିଥିଲି, ସେ ଗୋଟେ ଅଲଗା ମଜା ଜଏନିଂ, ଜୀବନର ପ୍ରଥମ ଜବ୍, ସବୁବେଳେ ମେମୋରେବଲ। ହଉ ଯାଉଛି, ରୋଷେଇଟା ଅଳ୍ପ ଅଛି, ସାରିଦିଏ ବାହାରିଦିଏ ଜଲ୍ଦି, ମାନେ ଆଜି ଆଉ ଟାଇମ୍ ବି ନାହିଁ। ସେ ରୋଷେଇ ବସି ଯାହା ସବୁ ସାରିଦେଇଛି, ସକାଳେ କ'ଣ ଖାଇଯିବୁ, କାହିଁକି ନା ଲେଟ୍ ହେଇଯିବ ପୁରା, ମାନେ ସକାଳେ ଖାଇବା ନ ଖାଇଲେ କେବେ ତ ମୁଁ ମିସ୍ କରିନି ବ୍ରେକ୍ଫାଷ୍ଟ। ପିଲାଟି ଭାରି ଖୁସି ଲାଗୁଛି, କ'ଣ ପାଇଁ ଜଲ୍ଦି ଜଲ୍ଦି ଚାଲୁ ଅଫିସ, ହେଲମେଟ ପହଞ୍ଚିଗଲୁ ଆସି। ମୁଁ ତାକୁ ନେଇ ଏବେ ସେକେଣ୍ଡ ଫ୍ଲୋର ଟାୱାର ୱାନ୍ ସେକେଣ୍ଡ ଫ୍ଲୋରରେ ଛାଡ଼ିବି, କାରଣ ତାଙ୍କ ଇଣ୍ଡକ୍ସନ ସେଟ୍ ଚାଲିଛି, ମୋର ଫୋର୍ଥ ଫ୍ଲୋରରେ। ଆମ ମୋ କଲିଗ୍ସ କେହି ପର୍ଯ୍ୟନ୍ତ ଆସିନଥିବେ କି ଟିଏଲ୍ ଫିଏଲ୍ ବି କି ଆସିନଥିବେ, କାହିଁକି ନା ସେ ସବୁ 11ଟାରେ ଆସନ୍ତି, ତ ୟାର ପାଇଁ ଜଲ୍ଦି ଆସି ଜଲ୍ଦି ପଳେଇବୁ କାମ ସାରି। ଯାଉଛୁ ଏବେ ପ୍ରଥମ ଥର ପାଇଁ ଗୁଡ଼ି ମୋ ସହିତ ଆସିଲା, ମୋ ସହିତ ଯାଉଛି, ଏମିତି ଚାଲିବ ସବୁଦିନ। ପଚାରିବା ରୁମ୍କୁ ଗଲେ ଡିସ୍କସ୍ କରିବା କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଫାର୍ଷ୍ଟ ଜବ୍ ତୋର, ହେଲା ଦେଖିବା କେମିତି, ମୁହଁରେ ତ ଲାଗୁଛି ଖୁସି ଅଛୁ। ଟ୍ରେନିଂ ନେଲେ ଜଣା ପଡ଼ିବ, ଟ୍ରେନିଂ ନେଲେ ଠିକ୍ ଅଛି। ଟ୍ରେନିଂ ଟାଇମ୍ଟା କିଛି ନାହିଁ, ଟ୍ରେନିଂ ଟାଇମ୍ଟା ଲର୍ଣ୍ଣିଂ ଟାଇମ୍ଟା, ଯେତେ ଲର୍ନ କରିବୁ ସେଟା, ଟ୍ରେନର ବି ବହୁତ ବଢ଼ିଆ ଟ୍ରେନର। ଟ୍ରେନିଂ ଟାଇମ୍ରେ ଜଣା ପଡ଼ିବ, ଆଜି ତ କିଛି ହେଲାନି, ଆଜି ଇଣ୍ଡକ୍ସନ୍ଟା କିଛି ନାହିଁ, ତୋର ଡିଟେଲ୍ ସବୁ ନେଇଥିଲା। ହଉ ଚାଲ, କହିଥିବେ କମ୍ପାନୀ ଏଇଆ କମ୍ପାନୀ ସେ, ଏତେ ଜାଗାରେ ଅଛି, ଇଏ ଆସିଥିଲା ସିଏ ଆସିଥିଲା, ଏଇଗୁଡ଼ା ଯାଉଥିଲା, କହୁଛି ମୋମୋସ୍ ଟିକେ ଖାଇକି ଯିବାର, ସବୁଦିନ ତ ଖାଇବା ଏଥର ଲାଗିଲାନି, ସବୁଦିନ ନାହିଁ ବୁଝିଲୁ, ନହେଲେ ଆଜି ଗୋଟେ ଦିନ ଖାଲି, ହଁ ଦୁଇ ସପ୍ତାହରେ ଥରେ, ବୁଝିପାରୁଛୁ ତ। ହଉ ଆ ସରିଲାନି ଯିବା, ମୋମୋ ତମର ଧରେ ଶୁଣି, କେତେବେଳୁ 6:10-15ରୁ ଏବେ ହେଲାଣି 7ଟା, ଆସିଲୁ ତ କରେଣ୍ଟ ନାହିଁ, କରେଣ୍ଟ ନାହିଁ, କେବେ ଯାଏନି କରେଣ୍ଟ ଏମିତି, ବଟ 10 ମିନିଟ୍ ପରେ ଦେଖିଲୁ ବାହାରେ ଲାଇଟ୍ ଲାଗୁଛି, ମାନେ ବାହାରେ ଲାଇଟ୍ ଜଳୁଛି, ବାହାରେ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଜଳୁଛି, ବାହାରେ କ'ଣ କରେଣ୍ଟ ଦେଖିଲା ବେଳେ ଆମେ ସୁଇଚ୍ ବି ଦେଇନୁ, କେତେ ବଡ଼ ଚାଲାକି କାମ। ଗୋଟିଏ ଆସିକି ବହୁତ କାମ, କାହିଁକିନା ସେପଟେ ବାସନ ଗୁଡ଼ା ସବୁ ଥିଲା, ତରତର ହେଇକି ଯାଇଥିଲୁ, କାହିଁକିନା ଆଜି ଜଲ୍ଦି ପହଞ୍ଚିବାର ଥିଲା, ସେ ବାସନ ଫାସନ କିଛି ସଫା ହେଇନଥିଲା, ତାକୁ ଏବେ ସଫା କଲା, ନିଜେ ଧୋଇଧୋଇ ହେଇ ଦେନ୍ ସନ୍ଧ୍ୟା ଦେଇକି ଏବେ ସେପଟରେ ବସି କ'ଣ ଆଣିଥିଲା, ସେ ଯେଉଁ ପପେ ଆଉ ଅଳ୍ପ କିଛି ଥିଲା ସେଟା ଖାଉଛି। ଗୋଟିଏ ଆମର ଆସନ୍ତୁ, ପଚାରିବା କ'ଣ କେମିତି ଆଜି ଏକ୍ସପିରିଏନ୍ସ ରହିଲା, ଫାର୍ଷ୍ଟ ଏକ୍ସପିରିଏନ୍ସ। କେମିତି କୁହ ହେଲା ଆଜି ଏକ୍ସପିରିଏନ୍ସ, କେମିତି କ'ଣ ଆଜି ରହିଲା ଫାର୍ଷ୍ଟ ଡେ ଅଫିସରେ, ଫାର୍ଷ୍ଟ ଶୋ, ଆଜି ଆମ ସବସ୍କ୍ରାଇବର ଭାଇମାନଙ୍କୁ, ଭଉଣୀମାନଙ୍କୁ, ଦାଦା, ମାଉସୀ, ଖୁଡ଼ି, ସାନ ବୋଉ ସମସ୍ତଙ୍କ ପାଇଁ। ଆଜି ତ ଭଲ ଥିଲା, ମୁଁ ତ ଗୋଟେ ଜାଗାରେ ଥିଲି ହସ୍ପିଟାଲ ସେକ୍ଟରରେ, ତାପରେ ଆଉ ଗୋଟେ ସେକ୍ଟରକୁ ଆସିଲି, ତ ମୋତେ ଭଲ ଲାଗୁଛି, ମୁଁ ତ ଜାଣିନି, ଟ୍ରେନିଂ ହେଲା ପରଠୁ ମୋତେ ଜଣା ପଡ଼ିବ କ'ଣ କାମ। ତାପରେ ଆଜି ତ ଖାଲି ଜଷ୍ଟ ଇଣ୍ଡକ୍ସନ ମିଟିଂ ଥିଲା, ଇଣ୍ଡକ୍ସନ ଟ୍ରେନିଂ ଥିଲା,
सब जनइले कंपनी विषय रे आउ के कौन के बे कंपनी रो के सीओ के सी हां फाउंडर किए आउ हो जी हमर ब्रांच सब कोठी कोठी अछि आउ जी पॉलिसी सब कंपनी रो कौन कौन को डे रे कौन कौन पिंधी की जे हां से सब सिखै छन हां सब ट्रेनिंग रे सिखांदे किंतु केई इंप्लीमेंट यूज करंतनी आउ लॉकर रो पॉलिसी सबरो पॉलिसी ए टू जेड सबरो पॉलिसी माने सब सिखेले तापरे फॉर्म फिल अप गुडा सब हेला तापरे सल्ला पळे आसलो तापरे ट्रेनिंग जेबे टू ट्रेनर हमर कहिबो कॉल करिवो तते से आओ जेबे इंडक्शन रे थिले इंडक्शन रो 3-4 दिन पोर ही कॉल आसीला कॉल नो गोटे ग्रुप रे ऐड हेली एटी ट्रेनर कहला कि कालठू ट्रेनिंग स्टार्ट देन आमे ऑफिस गलु ये बे 2-4 दिन बोधे 2-3 दिन की कल गोटे दिन तो रेस्ट मिल 100% कल तू ऑफिस जीवनी कल गोटे दिन रेस्ट मिल देन कल संध्या सुधा कि सकाल सुधा तोर आसीज मेसेज आसीबो ट्रेनर कि ऑफिस रिपोर्ट करने तो केमती कौन मुझे कहे सब ट्राफिक पाईना आज केमती कौन ट्राफिक आगे सी आज जा पचर बस आसला बेलू भी आसी केमती कौन ट्राफिक था चिड़ी लगुनि दुनिया धंदा कहीं जानी हाँ बहुत गोटे आइटम खाइब तो मना कर जबरदस्त कर गोटे प्रकार नो अरे ভাত ডালিটা হলে ভজা তা সে গোটে সন্তুলা কি অন্ডা টিকে নর্মাল হালকা বেশি নু এই হচ্ছে তার জব র এক্সপিরিয়েন্স মানে কোন ফার্স্ট ডে র এক্সপিরিয়েন্স দেন দেখিবা মাসে দুই মাস পরে কোন তাকো ফিল হচ্ছে কারণ মু অলরেডি এ সেক্টরে আছি কে মানে ওভারঅলি 5.5 5 বর্ষ উপরে মু হেলে নি মানে মু এ ইন্ডাস্ট্রি মানে ইয়ে কর্পোরেট সেক্টরে মু 5 বর্ষের উপরে কাম কলে তো দেখে কেমতি মিটিং মিটিং কোন मीटिंग तते मतलब माने तते अटेंड करिया पड़िवो कैना जेबे टू कोविड हेछि ना आगर देखो मु जेबे 2019 2020 पूर्व जो कंपनी रे थिली सेटि केबे जूम एप्लीकेशन कोन कि गूगल मीट कोन सेगुडा में यूज ही करन थिलु कैना सब टीम हडल हबो माने सब फ्लोर माने हमरो ट्रेनिंग रूम जो अछि सेटि ही टीम हडल हबो बट जेबे टू लॉकडाउन स्टार्ट हे गेलनी माने ऑनलाइन एप्लीकेशन अछि केवल वीडियो जूम हे गेला माइक्रोसॉफ्ट टीम हो गर चाहिदा बढ़ जा पूरा तो मीटिंग किसी ना मीटिंग तो सेमती तुम ऑफिस रे जो ऑफिस रु काम चलता से भी मीटिंग चलूला माने वन टू वन टू आरंभ कर सब प्रकार मीटिंग चलता बट जेहेतु लॉकडाउन है तो अधा लोक ऑफिस रे भी हाइब्रिड चलती किसी लोक कम कर घर किसी लोक ऑफिस रु तो से लगी कनेक्ट तो करा पड़ो जूम हो कि आम टीम्स हो गूगल मीट हो बहुत प्रकार अच्छे से चलती किंतु जहा हो गुडी माने बहुत परिश्रम कर जी 3 मास आसी पढ़िला प्रिपेयर हैला सब तो भल कथा हैला मु केवल तम पई ही एति की रे जाई छी मु कोन कर तू इंटरव्यू देलु तू ना तापर मु जो कोर्स ता करली जते टंका खर्च होला तापर होची पढ़िबा पई तळे पढ़ुतली तमे भी छड़ ऑफिस रु आसी की तमे छड़ मीटिंग भी चलथिबो मते पढ़ौधा बसी की कम्युनिकेशन स्किल बढ़ेबार ही ना तो मुझे मो बैक है मो जगह हॉस्पिटल लाइन तमी मत अधिका मैंने किसी ना मुझे देखे मैंने दीज गोटे लाइन टे गले टे भल हम अंडरस्टैंडिंग रुप ठीक ठाक हाँ तुम ठीक भाविल कि मत बहुत कोऑपरेट कर सब थी ए टू जेड कम्युनिकेशन टू नहीं पाठ पढ़ा पाखु आरंभ कर इंटरव्यू माने पूरा हबनी कहीं हब आज ही तो कल हम सत कथ
ନା ତମେ ସେଇଟା ମୋତେ ଏଇଟା ପାଇଁ ମୁଁ ବହୁତ ଲକି ଫିଲ୍ କରୁଛି କାହିଁକିନା ତମେ ଏତେ ସବୁ ମାନେ କରେଇଲ ମୁଁ ଭାବୁଥିଲି କି କିଛି ନାହିଁ ୟାର କରେଇଦେଲି ଆସିଲେ ଦରମା ଦେଇଦେବୁ ମାସକୁ ମାସ ଠିକ କଥା ପଇସା କଥା ପଡ଼ିଲା ବେଳ ପଇସା କଥା ପଡ଼ିଲା ବେଳକୁ କିଛି ନାହିଁ ନାହିଁ କଣ୍ଟିନ୍ୟୁ କର ଭଲ କି ମାନେ ପ୍ରାଇଭେଟ୍ ସେକ୍ଟର ଜବ୍ ଏକ୍ସପିରିଏନ୍ସ ନେ ଦେଖେ କେଉଁ କେମିତି କ'ଣ ଜବ୍ ନୂଆ ଫିଲ୍ଡକୁ ଗୋଟେ ଆସିଲୁ କିଛି ନାହିଁ ଆରାମରେ ଯିବୁ ଯେତିକି କାମ କରିବା କଥା ସେତିକି କାମ କରିବୁ ଦେନ୍ ଆରାମରେ କ୍ୱାଲିଟି ପ୍ରଡକ୍ସନ୍ ମେଣ୍ଟେନ୍ କରିବୁ କିଛି ଅସୁବିଧା ନାହିଁ ଯାହା ହଉ ଗୋଟେ ଭଲ ହେଲା କି ହେଇଗଲା ତୋର କଥା ଛାଡ଼ କ'ଣ ଖାଇବା ମେନ୍ କଥା ଆସ ଆଜି କ'ଣ ଖାଇବା କଣ ଗୋଟେ କୋବି ପୋଟଳ ଗୋଟେ ମିଶି ଗୋଟେ ମିକ୍ସ ଗୋଟେ ଭେଜ କରିଦବା କଣ କହୁଛ ହଉ ଦେଖିବା କଣ ରୋଷେଇ ହଉଛି କୁଡି କାଇଁ ଦେଖାଯାଉନି ସେଇଠି ଅଛୁ କଣ ଆଜି ଆଉ ମୁଁ ତାକୁ କହିଲି କି ସେ କହିଲା କି ତାକୁ ଟିକେ ଆଜି ଗରମ ଗରମ ଆଳୁ ଭଜା ଖାଇବାର ଇଚ୍ଛା ଅଛି କହିଲେ ଆମେ ଟିକେ ଗରମ ଗରମ ଆଳୁ ଭଜା ତା ସହିତ ରୁଟି ମୁଁ କହିଲି ଠିକ୍ ଅଛି ମୋ ପାଇଁ ବି ଟିକେ ଗରମ ଗରମ କରିଦେ ଆଉ ସୋୟାବିନଟା ଟିକେ ତାକୁ ପାଣିରେ ଗରମ ପାଣି ଇଏ କରିଦେ ମୁଁ ଆଜି ଭାଜିବି ଟିକେ ଟମାଟୋ ଆଉ ପିଆଜ ଦେଇ ପୁରା ମୋତେ ଭଲ ଲାଗେ ଗରମ ଗରମ ସୋୟାବିନକୁ ଟମାଟୋ ପିଆଜ ଦେଇ ଭାଜିବ ଅଲଗା ଟେଷ୍ଟ କିନ୍ତୁ ଇଏ ଇନ୍ସାନ୍ ସୋୟାବିନ ବଡ଼ି ଖାଇବନି କହିଲେ ମୋତେ ଭଲ ଲାଗେନି ହଁ ମୁଁ ଖାଲି ତେଲରେ ଭାଜିବାକୁ ଠିକ ଅଛି କରିଦେବା ଜଲ୍ଦି ବତରେ ଦେଇଛି ତୁ ରୁଟିଟା ସାରିଦେ ମତେ ଡାଇରେକ୍ଟ ମୁଁ କରିଦେବି ସୋୟାବିନ ହେଲା ତେଲଟା ସବୁଠୁ କାଢିବା ମତେ ଭାରି କଷ୍ଟ ଲାଗେ ଡର ଲାଗେ ଭାରି ଏମିତି ଧୀରେ ଧୀରେ କାଢିବା ଠିକ ସୋୟାବିନ ଅଲରେଡ଼ି ସବୁ ସିଝି ସାରିଲାଣି ତାକୁ ଖାଲି ପକେଇକି ଭାଜିଦେବା ତାପରେ ସେ ଆଳୁ ଭାଜିବ କାହିଁକିନା ଆଳୁଟା ସାଙ୍ଗେ ସାଙ୍ଗେ ଭାଜିକି ଖାଇବ ତାର ଟେଷ୍ଟ ଲାଗିବ ଆଉ ମୁଁ ଯଦି ରଖିଦେବି ମାନେ ଆଳୁ ପରେ ସୋୟାବିନ ଭାଜିଥାନ୍ତି ତ ଆଳୁ ଆଉ ଖାଇବି ନା ସେଥିଲାଗି ଭାଜି ଗରମ ଗରମ ଆର ଟେଷ୍ଟ ଅଲଗା ପୁରା ଚିକେନ ଭଳିଆ ଗରମ ଗରମ ବଢ଼ିଆ ଲାଗିବ ୟାକୁ ବେଶୀ ଇଏ କରିବେନି ମୁଁ ଖାଲି ସେଥିରେ ହଳଦୀ ଦେଇଛି ହଳଦୀ ଆଉ ଟମାଟୋ ପିଆଜ କଲର୍ ମାନେ କାଶ୍ମୀର ଫାଶ୍ମୀର କିଛି ଦିଆଯାଉ ଟିକେ ଖାଲି ଜଷ୍ଟ ଟିକେ ମସଲା ଏବେ ଲୁଣ ଫୁଣ ଦେଲି ନା ଆଉ ଟିକେ ହେଇଗଲେ ତାକୁ ଓହ୍ଲେଇ ଦେବି ଆଉ ବେଶୀ କିଛି ହେବ ନାହିଁ ବଡ଼ି ପୁରା ରେଡ଼ି ପୋଡ଼ା ନୁହଁ ଆକୁ ଯିଏ ଖାଇଛି ସେ ଜାଣିଛି ଆଦରେ ଯେଉଁ ମସଲା ଯେଉଁ ପିଆଜ ଟମାଟୋର ଯେଉଁ ମସଲା ଭିତରେ ଅଛି ତୁ ଖା ଗୋଟେ ନେ ଟ୍ରାଏ କର ହଁ ମୋତେ କୋଡ଼ା ଲାଗୁଛି ନାଇଁ ବଢ଼ିଆ ଲାଗୁନି ପୁରା ଚିକେନ୍ ଟାଇପ୍ର ଖାଉଛି ମୁଁ ଗୋଟେ ବଢ଼ିଆ ଖାଦ୍ୟ ତୋର ସେ ଆଜି ପୁରା ଏଭଳିଆ ଆଳୁ ବିତରଣ ଗରମ ଗରମ ପୁରା ଧୂଆଁ ବାହାରୁଥିବ ମଜା ନାଇଁ କିନ୍ତୁ ଗରମ ଗରମ ଖାଇବ ଗରମ ଗରମ ଏମିତି ଖାଇବ ଥଣ୍ଡା ହେଇକି ନୁହଁ ଥଣ୍ଡା ହେଲେ ତମେ କହିବ ନାଇଁ ସେ ଆଳୁ ଭାଜି ପାରିଲାନି ସେ ଏଥିରେ ଇଏ ହେଲା ଆଳୁ ସିଝିଗଲା ଏଇଭଳିଆ ଚୁନା ଚୁନା ଆଳୁ ଯେଉଁ ଗରମ ଗରମ ଭାତ ସହିତ ନହେଲେ ରୁଟି ସହିତ ବି ବଢ଼ିଆ ଲାଗିବ ଖାଇବ ନହେଲେ ଥଣ୍ଡା ହେଇଯିବ ରେଜ୍ ଖାଇବାଟା ବଢ଼ିଆ ଲାଗିଲାନି ଶାନ୍ତି ପୁରା ନାଇଁ ପଖାଳ ପଖାଳ ପୁରା ଆଳୁ ଭଜା ତା ସହିତ ସୋୟାବିନ ଲଙ୍କା କାକୁଡ଼ି ସେଇଟା ଅଲଗା ମଜା ଲାଗୁଥିବ ତୋତେ ଜାଣିଛି ପଖାଳ ପୁରା ଇଏ ଭାତ ଥିଲା ବା ସକାଳୁ ନାଇଁ ସେ ପୁରା ଚିଲ୍ ହେଇଥିବ ପୁରା ଲଙ୍କା ତା ଦେହରେ ଚକୁଡ଼ି ଦେ ପଖାଳ କଥା ମୋ ଆଗରେ କହିବନି ପଖାଳ ତୋତେ ଭାରି ଭାବ ପଖାଳ ମାନେ
तीनी टाइम थरी ऑक्सीजन ऑक्सीजन होल्या चार टाइम हेले हम बहुत खुशी हम खाऊ नहीं आईती पई की भात उडा एते टाइम खाइबे भलो न हो खराब खा ओनली कार्बोहाइड्रेट भात रे ती भाई मु खाऊ नहीं न होले चार चार टाइम को छ टाइम भी खाइयो हो मत तो आज खावाटा तो बढ़िया लगे आज मान हाँ खावाटा आज बढ़िया लगे सोयाबीन पूरा मन पसंद रजा होता है मस्त लगे गुड्डी कहला मुझे सोयाबीन छुईमी ता भितर पाँच छा पीस खाई खाऊ बढ़िया लगे बढ़िया लगुच हाँ आज भिडटा रखा आगे गोटे क्वेश्चन मुझे भाविली गोटे गोटे पचार कहूँ आम अक्सीजेन अम्लजान भितर कौन डिफरेन्स ऑक्सीजन होचे इंग्लिश वर्ड अम्लजान होचे ओडिया वर्ड एंदी क्वेश्चन काईगी हो करे आपण माने जेमदी भल पाइबा देउचंत सेमदी कंटिन्यू रखंतु बहुत 100% एफर्ट दबो आमे आ माने हम वीडियो टी बहुत भलो करबा को तो स्टे ट्यून फॉर न्यू ब्लॉग्स भलो भलो ब्लॉग अपलोड करिवु तो जेमदी भल पाइबा देउचंत प्लीज कंटिन्यू कीप वाचिंग कीप लविंग दिनेश राव चैनल गुड नाइट।